ରଥଯାତ୍ରାକୁ ଯାଉଥିଲେ ଗାଡ଼ି ରଖିବେ କେଉଁଠି? ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀବାହୀ ବସ୍ ମାଳତୀପାଟପୁରରେ ରହିବ, ପୁରୀ ଆସୁଥିବା ପାସେଞ୍ଜର ବସ୍ ତଳପଣିଆରେ ରହିବ, ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଗାଡ଼ି ଆଇଟିଆଇ ଇଣ୍ଡୋର ଷ୍ଟାଡିୟମ ଓ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପାର୍କିଂ କରିବ, ବ୍ରହ୍ମଗିରିରୁ ଆସୁଥିବା ଗାଡ଼ି ଫ୍ଲୋରିସ୍ ଇଣ୍ଡିଆ ପାଖରେ ପାର୍କିଂ ହେବ, କୋଣାର୍କରୁ ଆସୁଥିବା ଗାଡ଼ି ଆଇଟିଆଇ କଲେଜରେ ପାର୍କିଂ କରିବ। ଭୁବନେଶ୍ୱରରୁ ବାଇକ୍ ନେଇ ଆସୁଥିଲେ ଆପଣଙ୍କୁ ଜଗନ୍ନାଥ ବଲ୍ଲଭ ଓ ମଶାଣି ଚଣ୍ଡି ପଡ଼ିଆରେ ପାର୍କିଂ କରିବେ। ଏହାସହ ଯାତ୍ରୀଙ୍କୁ ସୁଗମ ଦର୍ଶନ ପାଇଁ ଅଠରନଳା ଛକଠାରୁ ହସ୍ପିଟାଲ ଛକ ଓ ହସ୍ପିଟାଲ ଛକରୁ ସୁବାସ ବୋଷ କ୍ରସିଂ ପର୍ଯ୍ୟନ୍ତ କେଉଁଠି ବି ଗାଡ଼ି ରହିବ ନାହିଁ। ଯେକୌଣସି ବ୍ୟକ୍ତି ସହାୟତା ଆବଶ୍ୟକ କରୁଥିଲେ 24x7 ଏହି ହେଲ୍ପଲାଇନ୍ ନମ୍ବରରେ ପୁରୀ ପୋଲିସକୁ କଣ୍ଟାକ୍ଟ କରିପାରିବେ। ନମ୍ବରଟି ହେଉଛି 6370967100 ଓ ଅନ୍ୟ ନମ୍ବରଟି ହେଉଛି 06752232551। ଡ୍ୟୁଟିରେ ନିୟୋଜିତ ପୋଲିସ କର୍ମଚାରୀମାନେ ହସଖୁସିରେ ସେମାନଙ୍କର କର୍ତ୍ତବ୍ୟ ପାଳନ କରିବେ। ଚଳିତ ରଥଯାତ୍ରା ପାଇଁ ମିନିମମ୍ ରେଷ୍ଟ୍ରିକ୍ସନ୍ ଓନ୍ଲି ରେଗୁଲେସନ୍ର ବାର୍ତ୍ତା ଦେଇଛି ପୋଲିସ। ପୁରୀରୁ ସାହି ବାସିନ୍ଦା ଓ ସେବାୟତମାନଙ୍କ ସହ ଆଲୋଚନା ପରେ ପ୍ରସ୍ତୁତ ହୋଇଛି ପ୍ଲାନ। ସେହିଭଳି ଟ୍ରାଫିକ୍ ବ୍ୟବସ୍ଥାକୁ 14 ସେକ୍ଟର ଓ 29 ଜୋନ୍ରେ ବିଭକ୍ତ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ବସ୍ ଏବଂ ରେଗୁଲାର ବସ୍ ପାଇଁ ସ୍ୱତନ୍ତ୍ର ରୁଟ୍ ପ୍ଲାନ୍ ସରିଛି। ଅନ୍ୟପଟରେ ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ 3 ଇଣ୍ଟରସେପ୍ଟର ମାଧ୍ୟମରେ ଯାନବାହନ ଉପରେ ନଜର ରଖିବ ଆର୍ଟିଓ ଏବଂ ବସ୍ରେ ଦର ତାଲିକା ଲଗାଇବା ବାଧ୍ୟତାମୂଳକ ରହିବ। ଏତେ ଗହଳି ହେବ, ଏତେ ସାଉଣ୍ଡ ହେବ କି ଆମେ ଫୋନ୍ରେ କିମ୍ବା ଭିଏଚ୍ଏଫ୍ରେ କଥା ହେଇପାରିବା ନାହିଁ। ଆମର କୋଡିନେସନ୍ କେମିତି ହାତର ଇସାରା କଲେ କି କ'ଣ ଗୋଟେ ଫ୍ଲାଗ୍ର ଇସାରା କଲେ ଆମେ କାମ ଆରମ୍ଭ କରିବା। ବିଗୁଲର କେମିତି ବାଜିବ, ବିଗୁଲର ବାଜିଲେ କେମିତି ଯିବା, କେଉଁ ବିଗୁଲ ବାଜିଲେ ଆମେ ରହିଯିବା, ସେସବୁ କୋଡିନେସନ୍ ପରଫେକ୍ଟ ହେଇଯାଉ, ପୋଲିସ ଆରେଞ୍ଜମେଣ୍ଟ ଆମର ପରଫେକ୍ଟ ହେଇଯାଉ, ସେଥିପାଇଁ ଆମେ ଏଇଟା ପ୍ରପର କୋଡିନେସନ୍ କରୁଛୁ। ଆମର ଏଇ ବର୍ଷର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଯାହା କରାହେଇଛି, ସେ ବିଗତ ବର୍ଷର ଯାହା ଆମର ଅନୁଭୂତି ରହିଛି ସେ ଅନୁସାରେ, ଏବଂ ଆମେ ପୁରୀର ସାହି ଲୋକମାନଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ, ସେବାୟତମାନଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଆମେ ଆରେଞ୍ଜମେଣ୍ଟ କରିଛୁ। ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ବିଶେଷ କରି 3 ଭାଗରେ ବିଭକ୍ତ କରାଯାଇଛି। ଆମର ଆଉଟସାଇଡ୍ ଟ୍ରାଫିକ୍, ପୁରୀ ଭିତରେ ଇନସାଇଡ୍ ଟ୍ରାଫିକ୍ 1, ଇନସାଇଡ୍ ଟ୍ରାଫିକ୍ 2। ତା ଛଡ଼ା ଆମର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ରହିବ କୁମାରପଡ଼ା ଥାନାରେ, ଏବଂ ସବ୍ କଣ୍ଟ୍ରୋଲ ରୁମ୍ ରହିବ ମାଳତୀପାଟପୁରରେ। ସେପଟେ ରଥଯାତ୍ରା ସମୟରେ 125 ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବା ସହ ପ୍ରଥମ କରି ଯାତ୍ରୀଙ୍କୁ ଲୁଟ୍ କରୁଥିବା ଲୁଟେରାଙ୍କ ଚିହ୍ନଟ ପାଇଁ ଫେସ୍ ରେକଗ୍ନିସନ୍ ସିଷ୍ଟମ୍ ଲାଗୁ କରିବ ରେଳବାଇ ଓ ତଟ ସୁରକ୍ଷା ବାହିନୀ। ପ୍ରବଳ ଖରା ହେତୁ ଭକ୍ତଙ୍କୁ ପାଣି ଓ ଓଆର୍ଏସ୍ ଯୋଗାଇବା ସହ ଜରୁରୀକାଳୀନ ପରିସ୍ଥିତିରେ ଭକ୍ତଙ୍କୁ ଡାକ୍ତରଖାନାରେ ପହଞ୍ଚାଇବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।